हेले फ्रेंड्स एबे पाइले पिंटू नंद ପାଇଁ ବହୁତ ଖୁସିର ଖବର। ଚିକିତ୍ସା ପାଇଁ ଦିଲ୍ଲୀ ଯାତ୍ରା କଲେ ଅଭିନେତା ପିଣ୍ଟୁ ନନ୍ଦ। କରାଯିବ ଲିଭର ଚେଞ୍ଜ। ହଁ ପ୍ରେସ୍ ଆପଣମାନେ ଠିକ୍ ଶୁଣିଲେ। ରାଜ୍ୟର ଲକ୍ଷ ଲକ୍ଷ ସିନେ ପ୍ରେମୀଙ୍କୁ ହସାଉଥିବା ଓ କନ୍ଦାଉଥିବା ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ କିପରି ଅଛି ଏହି ପ୍ରଶ୍ନ ଏବେ ଚାଖଡ଼ିରୁ ଆରମ୍ଭ ହୋଇ ଟେଲିଭିଜନ ଓ ମୋବାଇଲ ଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଚାଲିଛି। ତ ଫ୍ରେଣ୍ଡସ୍ ସମସ୍ତେ ପଚାରୁଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଏବେ କିପରି ଅଛି। ତ ଫ୍ରେଣ୍ଡସ୍ ଆସନ୍ତୁ ମୁଁ ପୁରା ତଥ୍ୟ ନେଇ ଆସିଛି ଏହି ଅପଡେଟ୍ରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଆପଣ ଜାଣିପାରିବେ। ଲିଭର କେଉଁଠି ଚେଞ୍ଜ ହେବ। ତ ଫ୍ରେଣ୍ଡସ୍ ଆପଣ ଛୋଟ ରିକ୍ୱେଷ୍ଟ କରୁଛି ଭିଡ଼ିଓ ଯଦି ଟିକେ ଭଲ ଲାଗେ ଆପଣ ଛୋଟ ଲାଇକ୍ କରି ଆପଣ ପ୍ରିୟ ଫ୍ରେଣ୍ଡସ୍ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡ ଆସନ୍ତୁ କ'ଣ ଅଛି ପୁରା ଖବର ଜାଣିବା। ଅନେକ ହସ୍ପିଟାଲରେ ପୀଡ଼ିତ ଥିବା ପିଣ୍ଟୁ ନନ୍ଦ ଭୁବନେଶ୍ୱର ଚିକିତ୍ସିତ ହେଉଥିଲେ। ମାତ୍ର ଉଚ୍ଚ ମାଧ୍ୟମିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ ଦିଲ୍ଲୀ ନେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଚିକିତ୍ସା ପାଇଁ ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ପିଣ୍ଟୁ ନନ୍ଦ। ପିଣ୍ଟୁ ଗୁରୁତର ଯକୃତ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଦିଲ୍ଲୀରେ ଏକ ହସ୍ପିଟାଲ ପିଣ୍ଟୁଙ୍କର ଲିଭର ପ୍ରତିରୂପଣ କରାଯିବ। ପିଣ୍ଟୁ ରାଜଧାନୀ ଭୁବନେଶ୍ୱର ସ୍କିମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅଧିକ ଚିକିତ୍ସା ପାଇଁ ପାଖାପାଖି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ସହାୟତାର ହାତ ବଢ଼ାଇବା ନେଇ ପିଣ୍ଟୁ ରାଜ୍ୟବାସୀଙ୍କ ନିକଟରୁ ଗୁହାରି କରିଥିଲେ। ତେବେ ପିଣ୍ଟୁଙ୍କର ଏଭଳି ଦୁଃଖ ପରିସ୍ଥିତି ସମୟରେ ତାଙ୍କର କଳାକାର ବନ୍ଧୁ ସମସ୍ତେ ସାରା ଅଲିଉଡ୍ ପରିବାର ଆଗେଇ ଆସିଛି ପିଣ୍ଟୁଙ୍କୁ ସହାୟତା ପ୍ରଦାନ କରିବା। ଅନେକ ପ୍ରଶାସକ ସୋସିଆଲ ମିଡ଼ିଆ ନିବେଦନ କରିଛନ୍ତି। ଅସୁବିଧା ସମୟରେ ତାଙ୍କୁ ସହାୟତାର ହାତ ବଢ଼ାଇ ଆନ୍ତରିକ ସହିତ କୃତଜ୍ଞତା ଜଣାଇଛନ୍ତି। ସୂଚନାଯୋଗ୍ୟ ପିଣ୍ଟୁ ଖଳନାୟକ ଓ ନାୟକ ଓ ଭାଇ ଦାଦା ଆଦି ଅଭିନୟ ଚିତ୍ରରେ ବିଭିନ୍ନ ଚିତ୍ରରେ ଦର୍ଶକମାନଙ୍କ ନିକଟକୁ ପହଞ୍ଚିଛନ୍ତି। 100ରୁ ଅଧିକ ଫିଲ୍ମ ଅଭିନୟ କରିଛନ୍ତି। ତ ଦର୍ଶକମାନଙ୍କ ଜାଣିବାକୁ ଇଚ୍ଛା ଥିବ ସେ କେଉଁ କେଉଁ ଫିଲ୍ମ କରିଛନ୍ତି। ସେ ରଙ୍ଗ ନମ୍ବର, ହେଲୋ ମାଇ ଇଣ୍ଡିଆ, ବାହୁଡ଼ିରେ ମୋ ଜଗା ଭଳିଆ, ପ୍ରେମ ପାଇଁ, ମହାଭାରତରେ ହାତ ଧରି ଚାଲୁଥା, ଲଭ୍ ମାଷ୍ଟର ଏପରି ବହୁତ ଫିଲ୍ମ ସେ କରିଛନ୍ତି। ତ ଫ୍ରେଣ୍ଡସ୍ ଆପଣମାନେ ଏତିକି ଗୁହାରି କରନ୍ତୁ ପିଣ୍ଟୁଙ୍କର ଜୀବନ ଭଲ ହେଇଗଲେ ସେ ଆପଣଙ୍କ ପାଖକୁ ଫୋନ୍ ନିକଟକୁ ଫେରି ଆସିବ। ତ ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଥିଲା ଆପଣ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହ ସେୟାର କରି କୁହନ୍ତୁ ଭିଡ଼ିଓଟି କିପରି ଲାଗିଲା। ନିଶ୍ଚୟ ପିଣ୍ଟୁ ନନ୍ଦ ପାଇଁ କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ।